ବକ୍ସି ଜଗବନ୍ଧୁ ବକ୍ସି ଜଗବନ୍ଧୁ 1773 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ଲୋକପ୍ରିୟ ଭାବରେ ବକ୍ସି ଜଗବନ୍ଧୁ ଭାବରେ ଜଣାଶୁଣା। ଜଗବନ୍ଧୁ ବିଦ୍ୟାଧର ପୂର୍ବପୁରୁଷଙ୍କ ଠାରୁ ବକ୍ସି ଆଖ୍ୟା ପାଇଥିଲେ, ଯାହାକି ଖୋର୍ଦ୍ଧା ରାଜାଙ୍କ ସୈନ୍ୟବାହିନୀର ସେନାପତିଙ୍କ ପଦକୁ ପ୍ରତିପାଦିତ କରେ। 1817 ମସିହାରେ ମହାନ ପାଇକ ବିଦ୍ରୋହ ତାଙ୍କ ନେତୃତ୍ୱରେ ହୋଇଥିଲା। 1825 ମସିହାରେ ବିଦ୍ୟାଧର କାରାଗାରରେ ଥିଲେ ଏବଂ 4 ବର୍ଷ ପରେ 1829 ମସିହାରେ ଜେଲ୍‌ରେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।